ଝିଅଟିଏ ଜନ୍ମ ହେଲେ କୁହନ୍ତି ଘରକୁ ଲକ୍ଷ୍ମୀ ଆସନ୍ତି, ଆଉ ତା ପାଇଁ ପିତାମାତାଙ୍କର ଆୟୁ ବଢ଼େ। ସେଇ ଝିଅଟି ତାର ପରିବାରର ରାଣୀ ପରି ହିଁ ରହିଥାଏ। ଆଉ ସେ ଝିଅ ଯେତେବେଳେ ଯୁବାବସ୍ଥାରେ ପାଦ ଦିଏ, ସେତେବେଳେ ତା ଘରର ସମସ୍ତ ସଦସ୍ୟଙ୍କର ମୁଣ୍ଡବିନ୍ଧାର କାରଣ ହୋଇଥାଏ। ଆଉ ତାର କାରଣ କ'ଣ ଜାଣନ୍ତି? ଏକ ସନ୍ତୁଳିତ ସମାଜର ମନୁଷ୍ୟମାନଙ୍କ ପାଇଁ। ହେଲେ ଏ କଳୁଷିତ ସମାଜର ହିଂସ୍ର ମନୁଷ୍ୟ ବୁଝିପାରେନି ଯେ ସେ ମଧ୍ୟ ଗୋଟିଏ ନାରୀଠାରୁ ହିଁ ଜନ୍ମ ନେଇଛି। ଇତିହାସର ପୃଷ୍ଠା ଯଦି କହେ ସୃଷ୍ଟିର ଆରମ୍ଭରେ ନାରୀ ଆଉ ସୃଷ୍ଟିର ଶେଷ ହିଁ ନାରୀ, ତାହେଲେ ନାରୀ ପାଇଁ ହିଁ ଏ ଧରାପୃଷ୍ଠ ଠିଆ ହୋଇପାରିଛି। ଏ ମଣିଷ ଜାଣିପାରେନି ଯେ ସେ ବାସ କରୁଥିବା ସ୍ଥାନ ହେଉଛି ବି ଜଣେ ମା, ଆଉ ସେ ହେଉଛି ଧରିତ୍ରୀ ମା। ସେ ନାରୀ ହିଁ ସାରା ସଂସାରର ଆଧାର। ସେ ଏକାଧାରରେ ଗୋଟିଏ ଝିଅ, ଭଉଣୀ, ସ୍ତ୍ରୀ, ମା ଏବଂ ଏକାଧାରରେ ମନ୍ଦିରର ଦେବୀ ମାଙ୍କର ପ୍ରତିମା। ସାରା ବିଶ୍ୱ ନାରୀର ଏ ମହତ୍ତ୍ୱକୁ ବୁଝି ବିଚାରିବା ଦରକାର। ଏ ଦୁନିଆରେ ସେ ମଣିଷ ସବୁଠୁ ଦୁର୍ବଳ ଯିଏ ନାରୀକୁ ଡରାଇ ନିଜକୁ ଶକ୍ତିଶାଳୀ ଭାବିଥାଏ। ଆଜିର ସମାଜରେ ଯେମିତି ଭ୍ରୂଣ ହତ୍ୟା, ନାରୀ ନିର୍ଯାତନା ହେଇଚାଲିଛି, ସେସବୁର ନ୍ୟାୟ ପାଇଁ ସ୍ୱର ଆନ୍ଦୋଳନ ହେବା ନିହାତି ଦରକାର। ତାହେଲେ ଯାଇ ଗୋଟିଏ ପରିବାର ଶିକ୍ଷିତ ହେବ ଏବଂ ସାରା ବିଶ୍ୱର ପ୍ରତ୍ୟେକଟି ପରିବାର ଶିକ୍ଷିତ ହେବ ହିଁ ହେବ। ତେଣୁ ଏ ମନୁଷ୍ୟ ସମାଜ ତଥା ପ୍ରତ୍ୟେକ ପରିବାର ନାରୀକୁ ନୀଚ, ଅବଳା, ଦୁର୍ବଳା ନ କହି ତାକୁ ଶକ୍ତିଶାଳୀ ବୋଲି ଆଭାସ କରିବା ଉଚିତ। ଆଉ ଜୀବନର ପ୍ରତ୍ୟେକଟି ପରିସ୍ଥିତିରେ ତାକୁ ଦୋଷୀ ସାବ୍ୟସ୍ତ ନ କରି ତା ପଛରେ ବିରାଟ ମେରୁଦଣ୍ଡ ସଦୃଶ ଭଳି ଠିଆ ହୋଇ ତା ଜୀବନର ଲକ୍ଷ୍ୟ ପଥରେ ଆଗକୁ ବଢ଼ିବା ପାଇଁ ସତ୍ସାହସରେ ଉତ୍ସାହିତ କରିବା ଉଚିତ। ତ ପ୍ରତ୍ୟେକଟି ପରିବାର ଏ କଳିଯୁଗରେ ନିଜ ଝିଅମାନଙ୍କୁ ଆତ୍ମନିର୍ଭରଶୀଳ, ସାହସୀ, ଯୋଦ୍ଧା ତଥା ଶକ୍ତିଶାଳୀ କରି ଗଢ଼ି ତୋଳିବା ଉଚିତ। ତାହେଲେ ଯାଇ ଏ କଳିଯୁଗରେ ରାବଣର ସଂହାର କରି ନାରୀ ନାରାୟଣୀ ରୂପେ ପରିଚୟ ପ୍ରଦାନ କରିପାରିଛି ବୋଲି ମୁଁ ଦୁନିଆକୁ ସୂଚାଇ ପାରିଛି ବୋଲି ମନେ କରିବି। ଜୟ ଜଗନ୍ନାଥ।